ଜୟ ଜଗନ୍ନାଥ। ନମସ୍କାର। ଯଦି କେବେ ଆପଣଙ୍କୁ ବାଘ ଆକ୍ରମଣ କରିବାକୁ ଆସେ ତେବେ ଆପଣ ନ ଡରି ତାର ଆଖିରେ ଆଖି ମିଶାଇ ତାକୁ ଅନେଇ ରହନ୍ତୁ ବା ଛିଡ଼ା ହୁଅନ୍ତୁ। କାରଣ ବାଘ ସବୁବେଳେ ପଛରୁ ଆକ୍ରମଣ କରିଥାଏ। ଯଦି ଆପଣ ତା ଆଖିରେ ଆଖି ମିଶାଇ ଛିଡ଼ା ହେବେ ସେ ଭାବିବ ଲୋକଟି ସତର୍କ ଅଛି, ସେ ଆପଣ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ। ଆଉ କେତେବେଳେ ଯଦି ଆପଣଙ୍କୁ ଛେଳି କିମ୍ବା ମେଣ୍ଢା ଆକ୍ରମଣ କରୁଛି ତେବେ ଆପଣ ଏଭଳି ଜମ୍ପ କରି ନିଜକୁ ରକ୍ଷା କରିପାରିବେ ଏବଂ ଜମ୍ପ କରିବାର ସମୟ ଠିକ୍ ସେ କାଲକୁଲେଟ୍ କରିବାକୁ ପଡ଼ିବ, ନଚେତ୍ ସିଂହ ବାଜି ଯାଇପାରେ। ଆଉ ଯଦି ଅଧିକ ଆକ୍ରମଣ କରୁଛି ତେବେ ଆପଣ କୌଣସି ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ ଏବଂ ସେଠାରେ କୌଣସି ବାଡ଼ି ବା କଠିନ ବସ୍ତୁ ଦ୍ୱାରା ତାକୁ ଡରାଇବାକୁ ଚେଷ୍ଟା କରନ୍ତୁ। ଆଉ କେତେବେଳେ ଯଦି ଆପଣଙ୍କୁ ହାତୀ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଆପଣ ହଲଚଲ ନ ହୋଇ ଧୀରେ ଧୀରେ ଛିଡ଼ା ହୁଅନ୍ତୁ। ହାତୀ ଆପେ ଆପେ ରହିଯିବ, ଆକ୍ରମଣ କରିବ ନାହିଁ। ଯଦି ରିସ୍କ ନେବାକୁ ଚାହୁଁନାହାନ୍ତି ତେବେ ଏଭଳି ବଙ୍କାତଡ଼ା ହେଇ ଦୌଡ଼ନ୍ତୁ, ଯାହାଫଳରେ ହାତୀ ଆପଣଙ୍କୁ ଆକ୍ରମଣ କରିବା ସହଜ ହେବ ନାହିଁ। କିନ୍ତୁ ଡରିକିରି ଜୋରସେ ପାଟି କରନ୍ତୁ ନାହିଁ, ଯାହାଫଳରେ ହାତୀ ଆହୁରି ଆକ୍ରମକ ହୋଇପାରେ।